ଜୟ ଜଗନ୍ନାଥ, ନମସ୍କାର। ଆଜି ଆମେ ଆସିକି ପିଟିଏମ୍ରେ ପହଞ୍ଚିଥିଲୁ। ଭାଇଙ୍କର ଯେଉଁ ସିକ୍ୟୁରିଟି ଏଜେନ୍ସି ଅଛି, ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି ଆମେ ବେଶୀ କିଛି ଜାଣିନୁ, ଭାଇ କହିବେ। ତ ସେ କ'ଣ ପ୍ରୋବ୍ଲେମ୍ରୁ କାମ 2-4 ଦିନ ଯାଇ 4 ଦିନ ଯାଇଥିଲେନି, ସେଥିପାଇଁ ସେ ଅଫିସ୍ ଆସିଥିବାରୁ ତାଙ୍କ ଅଫିସର, ତାଙ୍କର ଫିଲ୍ଡ ଅଫିସର କେଉଁ ଭାଇ ଜଣେ ମାରିଥିଲେ। ସେଇଥିପାଇଁ ଆମେ ସୋମ ଭାଇ ଆଉ ଆମର ବିଶ୍ୱ ପ୍ରକାଶ ଭାଇ ଆସିକି ପହଞ୍ଚିଥିଲେ, ଆମେ ବି ପହଞ୍ଚିଲୁ। ତ କ'ଣ ହେଇଛି, କେଉଁ ପ୍ରୋବ୍ଲେମ୍ ଭାଇ? ସେଟା କମ୍ପାନୀରେ ପ୍ରୋବ୍ଲେମ୍ ହେଇଥିବାରୁ ମୋର ପେମେଣ୍ଟ ହୋଲ୍ଡ କରିଦେଇଥିଲେ ସେମାନେ। ସେମାନେ କମ୍ପାନୀରେ ମୋତେ ମାରିଥିଲେ ଏବଂ ସେମାନେ ହିଁ ପେମେଣ୍ଟ ମୋର ହୋଲ୍ଡ କରିଦେଇଥିଲେ। ଆଜି ପେମେଣ୍ଟ ଡାକିବା ନେବା ପାଇଁ ଅଫିସକୁ ଡାକିଥିଲେ। ମୋ ଅଫିସ ଆସିଥିବାରୁ ମୋତେ ଦୁଇ ଜଣ ଅଫିସ ଷ୍ଟାଫ୍ ମୋତେ ହାତ ତୋ ନାଁ? ଉଠେଇଥିଲା। ଜଣଙ୍କ ନାଁ ପୁଅପ ସାର୍ ଆଉ ଜଣଙ୍କ ନାଁ ମୁଁ ଜାଣିନି। କ'ଣ ନା ମାନେ ସେ କ'ଣ ଇଏର, କେଉଁ ଇଏର? ସିଏ ରିସେପସନ୍ରେ କାମ କରନ୍ତି। ସେ ଦୁଇ ଜଣ ମୋତେ ଆଉ ସିପନକୁ ହାତ ଉଠେଇଥିଲେ। ହାତ ଉଠେଇବାରୁ ଆମେ ସେଠୁ ଜଗନ୍ନାଥ କମିଟିକୁ ଇନଫର୍ମେସନ୍ କରିଥିଲୁ। ସେମାନେ ଆସି ଆମ ସହାୟତା କରିଥିଲେ। ଆମର ଅସୁବିଧା ଯାହା ହେଇଥିଲା, ସେମାନେ ସବୁ ଦେଖି ବୁଝିଥିଲେ। ଆମର ସଲ୍ଭ ହେଇଯାଇଛି ଏବଂ ଆମ ସେମାନେ କହିଛନ୍ତି କି ସନ୍ଧ୍ୟା ସୁଦ୍ଧା ପେମେଣ୍ଟ ଦେବେ ବୋଲି। ସନ୍ଧ୍ୟା ସୁଦ୍ଧା ଆମେ ପେମେଣ୍ଟ କଲେ ଆମେ ଜଗନ୍ନାଥ କମିଟି ପାଇଁ ଚିର ଉପକୃତ ହେବୁ। ଓକେ, ଦେଖନ୍ତୁ ସାଙ୍ଗମାନେ, ଛୋଟ ମୋଟ ପ୍ରୋବ୍ଲେମ୍ ବହୁତ ହେଉଛି ବେଙ୍ଗଲୋରରେ, ଏଇଭଳିଆ ବହୁତ ହେଉଛି। ତ ଭାଇଙ୍କୁ ଯେତିକି ଆସିକି ପେମେଣ୍ଟ ମାଗିଲେ, ସେ ତାଙ୍କର କିଛି ଷ୍ଟାଫ୍ ମାନେ, ଯେଉଁ ଷ୍ଟାଫ୍ ମାନେ ରାଉଡ଼ି ଗେଡ଼ି ଦେଖିକି ତାଙ୍କୁ ମାରିଥିଲେ। ତ ଆମେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଥିଲୁ। ଆମର ସୋମ ଭାଇ, ବିଶ୍ୱ ପ୍ରକାଶ ଭାଇ ଆସି ପହଞ୍ଚିଥିବାରୁ ତାଙ୍କର ଯିଏ ଏମ୍ ଡି ଅଛନ୍ତି ଏଜେନ୍ସିର, ସେ ଭୁଲ ମାନେ କ୍ଷମା ପ୍ରାର୍ଥନା କଲେ। ତା ସହିତ ସେ ଲୋକ ଆମକୁ ଯିଏ ବି ମାରିଥିଲା, ସେ କାହିଁ ଦେଖାଉନି, ଫୋନ୍ ବି କଲୁ। ତ ଯାହା ବି ହଉ, ସଲ୍ଭ ହେଇଛି ଆଉ ଆଜି ତାଙ୍କର ପେମେଣ୍ଟ ପକାଇଦେବେ କହୁଛନ୍ତି। ଯଦି ବି କିଛି ଆଗକୁ କିଛି ଇଏ ହୁଏ, ନିଶ୍ଚିତ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ଆଉ କିଛି ସୋମ ଭାଇ ସ୍ପଟ୍ ଉପରେ ଥିବାରୁ ସୋମ ଭାଇ କ'ଣ?